ଜାଗ୍ରତ ହୁଅ ବୈଦିକ ସେନା ପାହିଲାଣି ଅମାରାତି। ଜାଗ୍ରତ ହୁଅ ବୈଦିକ ସେନା ପାହିଲାଣି ଅମାରାତି। କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କର ଧର୍ମକୁ କରି ସାରଥି। କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କର ଧର୍ମକୁ କରି ସାରଥି। ଜାଗ୍ରତ ହୁଅ ବୈଦିକ ସେନା ପାହିଲାଣି ଅମାରାତି। ଜାଗ୍ରତ ହୁଅ ବୈଦିକ ସେନା ପାହିଲାଣି ଅମାରାତି। ଉଚ୍ଚ ନିଚ ଜାତି ଭେଦ ଭାବ ମନରେ ନ ରଖି ଭ୍ରାନ୍ତି। ଉଚ୍ଚ ନିଚ ଜାତି ଭେଦ ଭାବ ମନରେ ନ ରଖି ଭ୍ରାନ୍ତି। ବୈଦିକ ମତରେ ଯଜ୍ଞ କର ଆସି ସାଧୁ ସନ୍ଥ କତି। ଜାଗ୍ରତ ହୁଅ ବୈଦିକ ସେନା ପାହିଲାଣି ଅମାରାତି। କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କର ଧର୍ମକୁ କରି ସାରଥି। ଯଜ୍ଞ କର ତା ହସ୍ତରେ ଶ୍ରୁବ ଅଧିକାର ଘୃତାହୁତି। କର ତା ବିନା ଅନ୍ୟ ହସ୍ତରେ ଘୃତାହୁତି ଧର୍ମ ନାସ୍ତି। ଯଜ୍ଞ କର ତା ହସ୍ତରେ ଶ୍ରୁବ ଅଧିକାର ଘୃତାହୁତି। କର ତା ବିନା ଅନ୍ୟ ହସ୍ତରେ ଘୃତାହୁତି ଧର୍ମ ନାସ୍ତି। ଜାଗ୍ରତ ହୁଅ ବୈଦିକ ସେନା ପାହିଲାଣି ଅମାରାତି। କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କର ଧର୍ମକୁ କରି ସାରଥି। ପାହିଲାଣି ଅମାରାତି। ଯଜ୍ଞ ନାବହିଁ ଯେ ପର ଉପକାର ଯଜ୍ଞ ନାବ ପରେ ବସି। ଯଜ୍ଞ ନାବହିଁ ଯେ ପର ଉପକାର ଯଜ୍ଞ ନାବ ପରେ ବସି। ଭବୁ ତରି ଯିବୁ ସୁଫଳ ଲଭିବୁ ପାଇବୁ ଭବୁ ମୁକତି। ଜାଗ୍ରତ ହୁଅ ବୈଦିକ ସେନା ପାହିଲାଣି ଅମାରାତି। କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କର ଧର୍ମକୁ କରି ସାରଥି। ପାହିଲାଣି ଅମାରାତି।